ବିଶ୍ୱରଞ୍ଜନ ମହାନ୍ତି ବିଭିନ୍ନ କେସ୍ ବିଭିନ୍ନ ଇଏ କରିକି ଷ୍ଟାଫ୍ମାନଙ୍କୁ ବାଡ଼େଇବା ଠାରୁ ଆରମ୍ଭ କରି କ୍ୟାପିଟାଲ୍ ହାଉସିଂରେ ଆଉ କର୍ପୋରେସନ୍ରେ ଷ୍ଟାଫ୍ମାନଙ୍କୁ ଡରେଇ ହରେଇକି ରଖିଛନ୍ତି। ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ମହାନ୍ତି 40-50 କୋଟି ଟଙ୍କା ସେ ହଡ଼ପ କରିଛନ୍ତି। ସେଠୁ କ୍ୟାପିଟାଲ୍ ହାଉସିଂରେ ଦୁର୍ନୀତିଗ୍ରସ୍ତ କାମ ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା। ଆଜି ମୁଁ ସବ୍ରେଜିଷ୍ଟ୍ରାର ଅଫିସ୍ଙ୍କ ପାଖକୁ ଗୋଟେ ପିଟିସନ୍ ନେଇକି ଯାଇଥିଲି। ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ମହାନ୍ତି, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି, 2015 ମସିହାରୁ ଯେଉଁ ଟାଇପ୍ର କ୍ୟାପିଟାଲ୍ ହାଉସିଂରେ ଦୁର୍ନୀତିଗ୍ରସ୍ତ କାମ ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା, 40-50 କୋଟି ଟଙ୍କା ସେ ହଡ଼ପ କରିଛନ୍ତି ସେଠୁ। ସେଇଟା ବି ଭିଜିଲାନ୍ସ ଇଏରେ ଅଛି, ମୁଁ ଭିଜିଲାନ୍ସକୁ ବି ଜଣାଇଛି। ହାଉସିଂ କର୍ପୋରେସନ୍ରେ ବର୍ତ୍ତମାନ MD ନାହାନ୍ତି, କୌଣସି ସରକାରୀ ଚାକିରିଆ ସେଠି ନାହାନ୍ତି। ଯିଏ MD ଥିଲେ ଆପଣମାନେ ଜାଣିଥିବେ, ଗତବର୍ଷ ଇଲିଗାଲ୍ କାମ କରିବାକୁ ସେ ବାଧ୍ୟ କଲେ, ଯିଏକି ଏବେ ଜଏଣ୍ଟ ରେଜିଷ୍ଟର ଅଛନ୍ତି। ତାଙ୍କୁ ଏଭଳି ଭାବରେ ବାଡ଼େଇଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସେଇଦିନ ଠାରୁ MD ନାହାନ୍ତି, ଆଉ ଜଣେ ମହିଳା ଆସିଥିଲେ MD ହୋଇକି, ତାଙ୍କୁ ସେ ଗ୍ରହଣ କଲେ ନାହିଁ ବିଶ୍ୱରଞ୍ଜନ ମହାନ୍ତି। ବିଭିନ୍ନ କେସ୍ ବିଭିନ୍ନ ଇଏ କରିକି ସେ ଅଫିସ୍ଟାକୁ ଏମିତି କବ୍ଜାରେ ରଖିଛନ୍ତି, ଷ୍ଟାଫ୍ମାନଙ୍କୁ ବାଡ଼େଇବା ଠାରୁ ଆରମ୍ଭ କରି କ୍ୟାପିଟାଲ୍ ହାଉସିଂରେ ଆଉ କର୍ପୋରେସନ୍ରେ ଷ୍ଟାଫ୍ମାନଙ୍କୁ ଡରେଇ ହରେଇକି ରଖିଛନ୍ତି। ସେଠି ଯିଏ ଜେନେରାଲ୍ ମ୍ୟାନେଜର ଅଛନ୍ତି, ସେ ଜେନେରାଲ୍ ମ୍ୟାନେଜରଙ୍କର କୌଣସି ପାୱାର ନାହିଁ ରେଷ୍ଟି କରିବା ପାଇଁ। ସେ ଗୋଟେ ବାଇଲୋ ଦେଖାଉଛନ୍ତି, କିନ୍ତୁ ସର୍ଭିସ୍ ରୁଲ୍ ମୋ ପାଖରେ ଅଛି, ଯେଉଁଟାରେ କି ତାଙ୍କର ରେଷ୍ଟି କରିବାରେ କୌଣସି ପାୱାର ନାହିଁ। ସରକାରଙ୍କ ଅଜାଣତରେ ସେ ଚଞ୍ଚକତାର ସହିତ 4-5ଟି ପ୍ଲଟ୍ ବିକି ଦେଇଛନ୍ତି, ଆଉ ବିଭିନ୍ନ ସମୟରେ ଆଡ଼ଭାନ୍ସ ଆକାରରେ ବିଲ୍ଡରଙ୍କଠୁ ଟଙ୍କା ଆଣୁଛନ୍ତି। ଧର କିଛି କୋଟି ଟଙ୍କା ଆଣୁଛନ୍ତି, କିଛି ଟେବୁଲ ତଳେ ଆଣୁଛନ୍ତି ବୋଲି ଆମେ ଯାହା ଖବର ପାଉଛୁ। କାର୍ଯ୍ୟାନୁଷ୍ଠାନ ଏବେ ଭିଜିଲାନ୍ସ ଇନକ୍ୱାରିରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବହୁତ ତତ୍ପରତା ସହିତ ବହୁତ କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଯେହେତୁ ବିଗତ ସରକାରରେ ତାଙ୍କୁ ପୁରା ପ୍ରୋଟେକ୍ସନ୍ ମିଳିଥିଲା, ବିଭିନ୍ନ ସମୟରେ ସିଏ ବିଭିନ୍ନ ଷ୍ଟେ କରିକି ରଖିଥିଲେ, ଯେଉଁଟାକି ଏ ଗଭର୍ଣ୍ଣମେଣ୍ଟ ଜାଣିନାହାନ୍ତି। ସେତେବେଳେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଲା, ସେ ଯେଉଁ ଷ୍ଟେ ଗୁଡ଼ିକ କୌଣସି ଅଫିସରମାନେ ଜଣାଇଲାନି, ଯଦ୍ୱାରା କି ପୁଣି ପୁନର୍ବାର ତାଙ୍କୁ ବିଦା କରିବା ପରେ, ସସ୍ପେଣ୍ଡ କଲା ପରେ ବୋର୍ଡ଼କୁ ପୁଣି ଯାଇକି ପୁନର୍ବାର ସେ ବସିଛନ୍ତି। ସେଇ ଷ୍ଟେ ବଳରେ ସେଠି ବସିକି ସେ କିଭଳି ଷ୍ଟେ ଭେକେଣ୍ଟ ପୂର୍ବରୁ ମନ ଇଚ୍ଛା ରେଷ୍ଟି କରିବେ, ସେହି ହିସାବରେ ସେ ଲାଗି ପଡ଼ିଛନ୍ତି। ବିଭିନ୍ନ ବିଲ୍ଡରକୁ ଜାଗା ବିକ୍ରି କରିବା ପାଇଁ ଅଛନ୍ତି, ଖାଲି ପୁରୀ, ଭୁବନେଶ୍ୱର ଆଉ ଜଟଣୀ, ତିନିଟା ସବ୍ରେଜିଷ୍ଟ୍ରାର ତିନି ଜାଗାର ସବ୍ରେଜିଷ୍ଟ୍ରାରଙ୍କୁ ମୁଁ ଅନୁରୋଧ ମିଡ଼ିଆ ମାଧ୍ୟମରେ କରୁଛି, ଚିଠି ମାଧ୍ୟମରେ ବି ଦେଇଛି, ମୁଁ ବି ଯାଇକି ଦେଖା ବି କରୁଛି, ଦେଉଛି ପିଟିସନ୍, ଯେମିତି ହାଉସିଂ କର୍ପୋରେସନ୍ର କୌଣସି ଜାଗା ବିନା MD ସରକାର ଜମା ଚୁପ୍ ବସିନାହାନ୍ତି। କିଏ କହିଲା ବସିଛନ୍ତି? ସରକାର ଲାଗିଛନ୍ତି, ଏବେ ବିକି ନାହାନ୍ତି। ନାଇଁ ନାଇଁ, ଯେଉଁ ତିନିଟା, ହଁ ହଁ, ଦେଖା କରିଛି। ସରକାର ଚୁପ୍ ବସିନାହାନ୍ତି, ସରକାର ମନା କରିଛନ୍ତି, ସରକାର ଲିଖିତ ଆକାରରେ ତାଙ୍କୁ ମନା କରିଛନ୍ତି ଯେ କୌଣସି କାର୍ଯ୍ୟ କରିବା ପାଇଁ, କିନ୍ତୁ ସେ ଲୁଚାଇକି କରିବାକୁ ବସିଛନ୍ତି। ଯେ ହଁ, କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ସରକାର ଜାଣିଲେ ତ ଆଗେ ଲୁଚାଇକି କଲା ପରେ କାର୍ଯ୍ୟାନୁଷ୍ଠାନ ହେବ। ସେ ଚାଲାକରେ ବସିଛନ୍ତି, ଲୁଚାଇକି ମୁଁ ଚଞ୍ଚକତାର ସହିତ କରିଦେବି, ତାପରେ କାର୍ଯ୍ୟ ଯେଉଁ ଟଙ୍କା ସେ ଟେବୁଲ ତଳେ ନେଇଛନ୍ତି ତାକୁ ବର୍ତ୍ତମାନ ଫେରାଇବାକୁ ପଡ଼ିବ ସେଇ ଭୟରେ, ମାନେ ସେ ଟଙ୍କା ନାଇଁ ଆଜ୍ଞା, ଫେରାଇବା ତାଙ୍କୁ ଯେଉଁ ଟେବୁଲ ତଳେ ଯେଉଁ ପ୍ରମାଣ ଥାଏ କି, ଟେବୁଲ ତଳେ ଯେଉଁ ଟଙ୍କା ଅଛି ସେ ଟଙ୍କା ଫେରାଇବାକୁ ତାଙ୍କୁ କଷ୍ଟ ହେଉଛି, ସେଥିପାଇଁ ଯେଉଁ ବିଲ୍ଡରଠୁ ଟଙ୍କା ଆଣିଛନ୍ତି ସେଥିପାଇଁ କ'ଣ କରୁଛନ୍ତି, ଚଞ୍ଚକତାର ସହିତ ରେଷ୍ଟି କରିବାକୁ ବସୁଛନ୍ତି। ଆଜିକି 2015 ମସିହାରୁ କ୍ୟାପିଟାଲର ପୁଙ୍ଖାନୁପୁଙ୍ଖ ଗୋଟିଏ ବି ନୁହଁ ତଦନ୍ତ କଲେ, ଯେହେତୁ ଆଗରୁ ଯେଉଁ ସରକାର ଥିଲେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରୋଟେକ୍ସନ୍ ଦେଉଥିଲେ, ମନ୍ତ୍ରୀ ତାଙ୍କର ପ୍ରୋଟେକ୍ସନ୍ ଦେଉଥିଲେ,
बड़ बड़ नेता तांको प्रोटेक्शन दउथिले आ से किलंकारी रे सब नेता भी शामिल थिले सेथि पई तांकर किछि कार्यानुष्ठान हेउ नथिला ए गवर्नमेंट कार्यानुष्ठान नैछि किंतु विगत दिन रे जो स्टे सब मन इच्छा करिछथि केमिथि सेतबेले से सरकार पीरियड रे ये जेतबेले कोर्ट रे छिडा कोर्ट द्वारस्थ हुवती से सरकार रे कोनोसी कार्यानुष्ठान सेठि निया जाय नै सेथि पई तांको सुविधा हुए एक तरफा स्टे नवा पाई से स्टे बल रे वर्तमान अछंती आज अपन जाइछले कोनो डिस्कशन ना मु जणैली से भी कहले आमे निश्चित भाव रे अपन को हां हां कहले आमे ग्रहण करलु आ आमे पुखान पुखा तदंत करिवु मु ताकु सर्विस रूल देखैली जे जोटा कि एमडी काय आ गुटे कथा से जे एमडी नाहंती जे जनरल मैनेजर करिछंती ताकर झियो बाहागर आ अल्प दिन परे ताकु मु जे खबर पाउची ताकु से जो कहिछन जे 15 लाख टका मु देबी तमे इलीगल काम कर एमति टंका दे कि विभिन्न लोक को इलीगल काम से करउछंती जनरल मैनेजर सेठी जने मैनेजर बोली जने सिए भी विभिन्न किलंकारी रे लिप्त जोटा कि सब प्रमाण अछि बिना प्रमाण बिना तथ्य रे मु किछि कुए नै मैडम एई घटना जदि 2015 रु आरंभ हां आपण काई जम्मा मु भूल कथा मु काई कि चुप रहिबी मु 2015 मसियारु जेहेतु सरकार होची बिजु जनता दल रथिला सेति पाई मु भारतीय जनता पार्टी छाडी मते से माने कहिले जे आमे तुमको सहयोग करिवु ताकु धरेइबु किंतु सेठु गले सेठी भी वृथा हला जेहेतु सरकार तांकर मु जेहेतु सरकार दल को गली मु सब बेले चेष्टा करिछि जे केमति समस्या रा समाधान हो आउ जते चेष्टा करिछि आज की 2-3 वर्ष हलानी समस्त जानिछंती आरसीएस ऑफिस रे फाइल मोर गदा आइ गलानी विजयलक्ष्मी महापात्र ना रे केते मु पिटीशन देइछि मु आज लड़ू नै मोर कि 2-3 वर्ष निश्चित भाव रे निश्चित से 100% सक्सेस हेबी काहे कि ना जेहेतु गुडा पिटीशन पड़ी गला बिना तदंत रे से केबे भी रेस्टी करबे नै बोली मोर आशा आउ विश्वास देश विदेश रो कोण अनुकोण रो टेक्निक खबर देखंतु आम सह यूट्यूब फेसबुक आ इंस्टाग्राम रे आम को देखंतु लाइक शेयर और सब्सक्राइब करने को आद्यम भूलंतुनी।